ଆଜି ସର୍ବପ୍ରଥମେ ଝୁଲା ଗୋପୀନାଥ ସାଂସ୍କୃତିକ କଳା ପରିଷଦ ତରଫରୁ ଆଜିର ଏ ଦୁଃଖଦ ଦିନ ଲତାଜୀଙ୍କର ବିୟୋଗରେ ସର୍ବପ୍ରଥମେ ଆମ ଅନୁଷ୍ଠାନ ତରଫରୁ 2 ମିନିଟ୍ ନୀରବ ପ୍ରାର୍ଥନା କରିବି। ବର୍ତ୍ତମାନ ଠାରୁ ଆରମ୍ଭ ହେଲା। ଜୟ ଜଗନ୍ନାଥ। ସାଂସ୍କୃତିକ କଳା ପରିଷଦ ତରଫରୁ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି ସ୍ମୃତି ସଭାରେ ମୁଁ ଆମର ଜଣେ ବଡ଼ ଭାଇ ଏ ଅନୁଷ୍ଠାନର ଋତକୃତ ଭାବେ ଜଡ଼ିତ ସୁଶାନ୍ତ କୁମାର ମଣିଙ୍କୁ କହୁଛି, ଟିକିଏ ମନ୍ତବ୍ୟ ଦେବେ। ମଞ୍ଜେଶ୍ୱର ସେ ଜଣେ ଯୁବଜନ୍ମ ମହିଳା, ସେ ସାରା ଜଗତକୁ ତାଙ୍କର ସେ କୁକେଳ କଣ୍ଠରେ ବାନ୍ଧି ରଖିଥିଲେ। ଆଜିର ଦିନରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଝୁଲା ଗୋପୀନାଥଙ୍କ ନିକଟରେ ଆମ ଅନୁଷ୍ଠାନ ତରଫରୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ସେ ତାକୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ, ଏତିକି ଆମର କାମନା। ମୁଁ କହୁଛି ସେ ସେଇ ଲତା ମଞ୍ଜେଶ୍ୱର ଉଦ୍ଦେଶ୍ୟରେ କିଛି ମନ୍ତବ୍ୟ ଦେବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଯେଉଁ ଦୁଃଖର ଦିବସ ରହିଛି, ଏହା ଆମର କଳା ଜଗତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିଗଲା। ଯେଭଳି ଭାବରେ କାଲି ମା ସରସ୍ୱତୀ ଆବିର୍ଭାବ ହୋଇଥିଲେ ଧରାପୃଷ୍ଠରେ, ଆଜି ବିସର୍ଜନ ହେଲା ସମୟରେ ତାଙ୍କ ଝିଅ ଉକ୍କିଳକଣ୍ଠୀ ସେ ଲତା ମଞ୍ଜେଶ୍ୱର ମ୍ୟାମ୍ଙ୍କୁ ନେଇକି ସାଙ୍ଗରେ ଚାଲିଗଲେ। ତ ଆମେ ଶ୍ରୀ ଶ୍ରୀ ଝୁଲା ଗୋପୀନାଥ ସାଂସ୍କୃତିକ କଳା ପରିଷଦର ସମସ୍ତ ସଦସ୍ୟ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଯେଉଁଠାରେ ବି ଥାଆନ୍ତୁ ତାଙ୍କ ଆତ୍ମାର ସ୍ୱର୍ଗତି ହେଉ, ଆମକୁ ସେ କୃପାରେ ଆମର ଅନୁଷ୍ଠାନ ତରଫରୁ। ଆଉ ଜଣେ ବଡ଼ ଭାଇ ଅଜୟ କୁମାର ମୁଦିନୀକୁ ଅନୁରୋଧ କରୁଛି, ସେ ବାବଦରେ କିଛି ମନ୍ତବ୍ୟ ଦେବେ। ଜୟ ଜଗନ୍ନାଥ, ଜୟ ଝୁଲା ଗୋପୀନାଥ, ଜୟ ମା ସାରଳା। ମୁଁ ତ ବିଶେଷ କିଛି କହିବିନି, ଖାଲି ଏତିକି କହିବି, ଖାଲି ଭାରତ କାହିଁକି
ସାରା ବିଶ୍ୱ କହିଲେ କିଛି ଅତ୍ୟୁତି ହେବନି। ସେଇ କଣ୍ଠଶିଳ୍ପୀ ଲତା ମଙ୍ଗେସ୍କର ଆଉ ଆମ ଗ୍ରହଣରେ ନାହାନ୍ତି। ତାଙ୍କ ପାଇଁ ସାରା ଭାରତବର୍ଷ ଆଜି ଆଖିର ଲୁହରେ ଝରୁଛି। ତେଣୁ ତାଙ୍କ ଭଳିଆ କୋକିଳପନ୍ଥୀ ଆଉ ଏ ସାରା ବିଶ୍ୱରେ ଜନ୍ମ ନେବେନି। ସେ ଯେଉଁଠି ଅଛନ୍ତି ଆଉ ଯେଉଁଠି ଯାଇ ପହଞ୍ଚିଛନ୍ତି ଭଲରେ ରୁହନ୍ତୁ, ଏତିକି ମୋର ସେଇ ଝୁଲାପିନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଝୁଲା। ସାରା ବିଶ୍ୱରେ ଜନ୍ମ ନେବେନି। ସେ ଯେଉଁଠି ଅଛନ୍ତି ଆଉ ଯେଉଁଠି ଯାଇ ପହଞ୍ଚିଛନ୍ତି ଭଲରେ ରୁହନ୍ତୁ, ଏତିକି ମୋର ସେଇ ଝୁଲାପିନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଝୁଲା। ନମସ୍କାର। ଝୁଲା ଗୋପୀନାଥ ତରଫରୁ ଆଜି ଆମ ଗ୍ରହଣୀତ ଲତା ମଙ୍ଗେସ୍କରଜୀ ନାହାନ୍ତି, ତ ତାକୁ ବି ଆମେ ଡାକୁ ଦିଦି ଭଳି ଆମେ ତାକୁ ସମସ୍ତେ ସମ୍ବୋଧନ କରନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଯେମିତି ଗୋଟେ କୁହାଯାଏନି ସୂର୍ଯ୍ୟ ଏକ ଜହ୍ନ ଏକ ଯେମିତି ଥାନ୍ତି, ସେ ସେମିତି ଗୋଟେ ଏକ ଥିଲେ। ତାଙ୍କଠୁ ଆମେ ଶିଖିବା ଦରକାର, କାରଣ ସିଏ ଆମକୁ ସଙ୍ଗୀତର କେମିତି ଆଗକୁ ଯିବା ପାଇଁ ଆମକୁ ପ୍ରେରଣା ଦିଅନ୍ତି, ଆମକୁ ଛାତ୍ରଛାତ୍ରୀ ଆମେ ତାଙ୍କୁ ଦେଖି ପ୍ରେରଣା ଉତ୍ସାହିତ ହଉ, ଏତିକି ମୁଁ ତାଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ଗୋଟେ ଜିନିଷ ଆମର ରହିଯାଇଛି, ତାଙ୍କ ଶରୀର ସିନା ପଳେଇଛି କିନ୍ତୁ ତାଙ୍କ ଆତ୍ମା, ତାଙ୍କ ଆଶୀର୍ବାଦ ଆମ ପାଖରେ ରହିଯାଇଛି। କିନ୍ତୁ ମଣିଷ ପଳାଏ, କିନ୍ତୁ ମଣିଷ ସବୁବେଳ ପାଇଁ ସେମିତି ଅମର ହେଇକି ରହିଯାଏ। ତାଙ୍କ ଆଶୀର୍ବାଦ ଏମିତି ଆମ ଝୁଲା ଗୋପୀନାଥ ସାଥିରେ ଥାଉ, ଆମ ଅନୁଷ୍ଠାନ ଯେତିକି କଳାକାର ଅଛନ୍ତି ସେମିତି ସିଏ ସୁନାମ ଅର୍ଜନ କରି ଯାଆନ୍ତୁ, ଆଉ ଚେଷ୍ଟା କଲେ ନା ଆମେ ତାଙ୍କ ଦେଖିଆ ହେଇପାରିବା। ଆଉ ଗୋଟିଏ ଜିନିଷ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ଫେର ଆଉଥରେ ଆମ ଗ୍ରହଣକୁ ଫେରି ଆସନ୍ତୁ। ରହୁଛି, ନମସ୍କାର।